ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ 177ତମ ଜୟନ୍ତୀ ଉତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ସହରର ମଲ୍ଲିକାସପୁରସ୍ଥିତ କବିତୀର୍ଥ ଶାନ୍ତିକାନନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ଏବଂ ଶିଳ୍ପ ମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭାଷା ସାହିତ୍ୟ ବ୍ୟତୀତ ଫକୀରମୋହନଙ୍କ ପ୍ରଶାସନିକ ସମାଜ ସଂସ୍କାର ଭିତ୍ତିକ ଜୀବନଧାରା ସମ୍ପର୍କରେ ଆଲୋଚନା କରିଥିଲେ। ତତ୍କାଳୀନ ସାମାଜିକ ବ୍ୟବସ୍ଥା, ଲୋକଚରିତ୍ର ଏବଂ କ୍ଷମତା ଜାହିର ବିରୋଧୀ ଲେଖା ସମସ୍ତଙ୍କୁ ପ୍ରଭାବିତ କରିଥିଲା ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ତେବେ ବ୍ୟାସକବିଙ୍କ କୃତି ଏବଂ ସିଦ୍ଧାନ୍ତକୁ ପ୍ରସାର ପ୍ରଚାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସେ ସୂଚନା ଦେଇଥିଲେ। ଫକୀରମୋହନ ଜଣେ ସାହିତ୍ୟିକ ସତ୍ୟ, କିନ୍ତୁ ଫକୀରମୋହନ ତା ସହିତ ତାଙ୍କର ଯେଉଁ ଅନ୍ୟ ଗୁଣ ଗୁଡ଼ାକ ଅଛି, ପ୍ରଶାସକ ଫକୀରମୋହନ, ସମାଜ ସଂସ୍କାରକ ଫକୀରମୋହନ, ଫକୀରମୋହନଙ୍କୁ ଖାଲି ସାହିତ୍ୟ ଭିତରେ ବାନ୍ଧି ରଖିଲେ ହେବନି। ଫକୀରମୋହନ ହେଉଛନ୍ତି ଯେ ବ୍ୟକ୍ତି, ସିଏ ଜଣେ ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ, ସୁଶାସକ, ଯେତେ ଦେୱାନ ହିସାବରେ ସିଏ ବହୁତ ଜାଗାରେ ସୁଶାସନ କରିଛନ୍ତି। ଇଏ କୌଣସି ଜାଗାରେ ନାହିଁ ଯେ ଜଣେ ସାହିତ୍ୟିକ ହିସାବରେ ତାଙ୍କୁ ମଧ୍ୟ ପାଳନ କରୁଛୁ, ଜଣେ ପ୍ରଶାସକ ହିସାବରେ ମଧ୍ୟ ପାଳନ କରୁଛୁ। ତା'ମାନେ ସାହିତ୍ୟ ଏକାଡେମୀ ଭୁବନେଶ୍ୱର ପାଳନ କରୁଛି, ଏକାସାଙ୍ଗରେ ମଧ୍ୟ INPR ମଧ୍ୟ ପାଳନ କରୁଛି। ତେଣୁ ଫକୀରମୋହନଙ୍କୁ ବର୍ତ୍ତମାନ ଖାଲି ବାଲେଶ୍ୱର ସ୍ତର ନୁହେଁ, ରାଜ୍ୟ ବାହାର ସ୍ତରରେ ଏବଂ ସାରା ବିଶ୍ୱରେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଯାହା ଆଜି 150-200 ବର୍ଷ ପରେ ଆମେ ଯାହା କହୁଛୁ, ସେ 200 ବର୍ଷ ପୂର୍ବରୁ ସେଇଟା ଭାଗିଥିଲେ। ସେ କହିଥିଲେ ଯେ ଓଡ଼ିଆ, ଯେଉଁ ବଙ୍ଗାଳୀମାନେ ଭାଇମାନେ କହିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ, ଆଜି ପ୍ରମାଣିତ ହେଲା ଯେ ବଙ୍ଗଳା ଭାଷା ଆଜି ପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ପାଇନଥିବା ବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ବେଳେ ଯାହା ସେ କହିଥିଲେ ସେଗୁଡ଼ା ନିରାଟ ସତ୍ୟ। ନାରୀ ସଂସ୍କାର ଏବଂ ନାରୀ ଶିକ୍ଷା, ଆଜି ନାରୀ ଶିକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ନାରୀ ଶିକ୍ଷା, ନାରୀମାନେ ବର୍ତ୍ତମାନ ପୁଅ ଅପେକ୍ଷା ଆଗକୁ ଆଗେଇ ଗଲେଣି, ବହୁତ ଆଗେଇ ଗଲେଣି। ବିଶିଷ୍ଟ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସାଧାରଣ ଲେଖକଙ୍କ ବୋଧଗମ୍ୟ କରିବା ଭଳି ଅସ୍ତିତ୍ୱବାଦୀ ତଥା କାଳଜୟୀ ସାହିତ୍ୟ ସର୍ବଦା ମଣିଷର ଆତ୍ମାକୁ ଛୁଇଁ ପାରିଥିବା କହିଥିଲେ। ତାଙ୍କର ଲିଖନ ଶୈଳୀ ତତ୍କାଳୀନ ସାହିତ୍ୟର ଧାରାକୁ ନୂଆ ଦିଶା ଦେବା ସହିତ ଲୋକାଦୃତ ହୋଇପାରିଥିଲା। ବ୍ୟକ୍ତିର ଆତ୍ମାନୁମୋଦିତ ସାହିତ୍ୟ ହିଁ ସମାଜର ବାର୍ତ୍ତା ବୋଲି ସେ ତାଙ୍କର ଶିକ୍ଷଣୀୟ ଗଳ୍ପ ଏବଂ କାବ୍ୟ କବିତାରେ ପ୍ରମାଣିତ କରିଯାଇଛନ୍ତି। ସେଗୁଡ଼ିକର ସୂକ୍ଷ୍ମ ଅନୁଶୀଳନର ଆବଶ୍ୟକତା ରହିଛି ବୋଲି ଶ୍ରୀ ଆଚାର୍ଯ୍ୟ ମତ ପ୍ରକାଶ କରିଥିଲେ। ରାଧାନାଥ ଫକୀରମୋହନଙ୍କ ଭିତରେ ପାର୍ଥକ୍ୟଟା କ'ଣ, ଆଉ କେତେ ଯୁଗ ପଦ୍ଧତି, ସେଥିରୁ ଆମେ ସବୁ ବାହାରିଲୁ, ଯାହାକୁ କୁହାଯାଏ ଏକ୍ଜିଷ୍ଟେନ୍ସିଆଲିଷ୍ଟ ଲିଟରେଚର, ମୁଁ ଏସବୁ ଯାହା ବାହାରିଛୁ ସବୁ ସେଥିରେ ବାହାରିଛୁ। କାଳନ୍ଦୀ ପାଣିଗ୍ରାହୀ ମଧ୍ୟ ନୁହନ୍ତି, ଗୋପୀନାଥ ମହାନ୍ତି ସମ୍ ଏକ୍ସଟେଣ୍ଟ, କିନ୍ତୁ ମୋଷ୍ଟ ଅଫ୍ ଦ ନୋଭେଲିଷ୍ଟ ଆଣ୍ଡ ଷ୍ଟୋରି ରାଇଟର ଦେ ମଞ୍ଜୁ କଥା ସାହିତ୍ୟରେ ବୁଝନ୍ତି ନାହିଁ। ଏମାନେ ସମାଜର ସେବା କରନ୍ତି କିନ୍ତୁ ମଣିଷର ସେବା କରନ୍ତି ନାହିଁ। ଏତିକି କହିକରି ଯାଉଛି, ଯାହା ଯୋଗୁଁ ଆପଣ ଆନାଲିସିସ୍ କରିବେ ଫକୀରମୋହନଙ୍କର 20ଟି ଷ୍ଟୋରି, 20ଟି ପ୍ରକାର ସମାଜକୁ ଅବଲମ୍ବନ କରାଯାଇଛି, କିନ୍ତୁ ବ୍ୟକ୍ତି ଉପରେ ନିର୍ଦ୍ଦେଶ ଅଛି, ଯେଉଁଟା ପେଟେଣ୍ଟ ମେଡିସିନ ମଧ୍ୟ, ସବୁକୁ ଆନାଲିସିସ୍ କରନ୍ତୁ। ବ୍ୟକ୍ତିତ୍ୱ ନୁହଁ, ତାର ଆତ୍ମା ଉପରେ, କାରଣ ଏଠି ତାର ଆତ୍ମା ଡାକୁଛି, ମୋତେ ହରିବଲ ପକାଉଛି, ମାଟି ପକା, ତା ଆତ୍ମା କହୁଛି, ବ୍ୟକ୍ତି କହୁନାହିଁ। ମୋ ଭିତରୁ ଯେଉଁ ପ୍ରୋଟେକ୍ଟିଭ ସୋଲ୍, ଯିଏକି ମାଆ ଯେମିତି ପିଲାକୁ ରକ୍ଷା କରେ, ସେ ମାଆ ହେଇଗଲା ସେଠି, ସେ ଗାଁର ମୁଁ ବଞ୍ଚାଇଛି ତା ମାର ପଛେ ପଛେ। ଏଇ ସେନ୍ସରେ ଯଦି ସାହିତ୍ୟ ପଢ଼ା ନ ହୁଏ, ସାହିତ୍ୟ ପଢ଼ାର ମର୍ଯ୍ୟାଦା କିଛି ନାହିଁ। ଭଗବାନ ଯେହେତୁ ପୁଣ୍ୟଭୂମି, ବାଲେଶ୍ୱରର ଇଏ ପୁଣ୍ୟଭୂମି। ବିଶିଷ୍ଟ ବେଦବିତ୍ ଇଞ୍ଜିନିୟର ପ୍ରିୟବ୍ରତ ଦାସ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇ ଫକୀରମୋହନ ସେନାପତିଙ୍କ ବହୁବିଧ ପ୍ରତିଭା ସହିତ ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠାରେ ବାସ୍ତବତା ଏବଂ ସୂକ୍ଷ୍ମ ଚେତନାର ମିଶ୍ରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ପରିଷଦର ମୁଖପତ୍ର ସାହିତ୍ୟ ବାହିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଶ୍ରୀ ଆଚାର୍ଯ୍ୟଙ୍କୁ ଫକୀରମୋହନ ସାହିତ୍ୟଶ୍ରୀ ସମ୍ମାନ ପ୍ରଦାନ କରାଯିବା ସହିତ କଳା ଏବଂ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବହୁ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରିଶ ଚନ୍ଦ୍ର ଜେନା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ଡାକ୍ତର କୁମାର ଗୋପାଳ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ନିବାରଣ ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ତପନ ରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଦୀପ ଚାଟାର୍ଜୀ, ଦୀନବନ୍ଧୁ ଲେଙ୍କା, କଲ୍ୟାଣୀ ନନ୍ଦ,
ଡକ୍ଟର ସାରଙ୍ଗଧର ତ୍ରିପାଠୀ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ରଞ୍ଜନ ବାଗ, ଉମେଶ ଚନ୍ଦ୍ର ବାରିକ, ମମତା ମହାପାତ୍ର, ଅରୁଣା ରାୟ, ଯୁଗ୍ମ ସମ୍ପାଦକ କବି କାଳୀପଦ ପଣ୍ଡା ପ୍ରମୁଖ ପରିଷଦର କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅପରାହ୍ନରେ ଆୟୋଜିତ କବି ସମ୍ମିଳନୀ ଏବଂ କବିତା ପାଠ ଉତ୍ସବରେ ବହୁ କବି ଏବଂ କବୟିତ୍ରୀ ଯୋଗ ଦେଇଥିଲେ। ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ କଳାକାର ପକ୍ଷରୁ ନାଟକ ଶ୍ରେଷ୍ଠ ଅବତାର ମଞ୍ଚସ୍ଥ ହୋଇଥିଲା।